ଏକ ଜଙ୍ଗଲଟିଏ ଥିଲା। ସେହି ଜଙ୍ଗଲ ଭିତରେ ଏକ ଛୋଟ ଘାସ ପଡ଼ିଆଟେ ଥିଲା। ସେହି ଘାସ ପଡ଼ିଆରେ ଗୋଟେ ଛୋଟ ହରିଣ ଘାସ ଖାଉଥିଲା। ସେହି ସମୟରେ ହଠାତ୍ ଏକ ମସ୍ତ ବଡ଼ ବାଘ ତା ଆଡ଼କୁ ମାଡ଼ି ଆସିଲା। ବାଘଟି ହରିଣ ଛୁଆକୁ ଦେଖି କହିଲା, ହେ ହରିଣ ଛୁଆ, ଆଜି ମୁଁ ତତେ ଖାଇବି। ବାଘ କଥା ଶୁଣି ହରିଣ ଛୁଆଟି ଡରିଗଲା ଆଉ ଡରି ଡରି କହିଲା, ବାଘ ମାମୁଁ, ତମେ ମୋତେ ଖାଇବ ଯେ, ହେଲେ ଦେଖୁନ ମୁଁ କେତେ ପତଳା ଅଛି, ଆଉ ତମେ ଯଦି ମୋତେ ଖାଇବ ତମ ପେଟ ଜମା ବି ପୁରିବନି। ହରିଣ କଥା ଶୁଣି ବାଘ କହିଲା, ମୁଁ କିଛି ଜାଣିନି, ମୋତେ ଭୋକ ଲାଗୁଛି, ମୁଁ ଖାଇବି। ଏକଥା ଶୁଣି ହରିଣ ଛୁଆଟି କହିଲା, ହଁ ତା ବି ଠିକ୍, ହେଲେ ବାଘ ମାମୁଁ, ମୋ ମୁଣ୍ଡରେ ଉପାୟ ଅଛି। ତମ ପେଟ ପୁରିବ ଆଉ ମୋ ପେଟ ବି ପୁରିଯିବ। ବାଘ କହିଲା, କଣ ଉପାୟ ଅଛି ତୋ ପାଖରେ? ହରିଣ ଛୁଆଟି କହିଲା, ତମେ ମୋତେ କିଛି ସମୟ ଦିଅ। ଏ ପଡ଼ିଆରେ ବହୁତ କଅଁଳିଆ ଘାସ ହୋଇଛି, ତାକୁ ଖାଇ ମୁଁ ନିଜ ଦେହରେ ମାଉଁସ ତିଆରି କରିବି। ମାଉଁସ ହେଲେ ସିନା ତମେ ଖାଇବ। ଏକଥା ଶୁଣି ବାଘ କହିଲା, ଆରେ ତୋ ଉପାୟ ତ ମନ୍ଦ ନୁହେଁ, ତୋ ମୁଣ୍ଡରେ ତ ବହୁତ ବୁଦ୍ଧି। ତାହେଲେ ଠିକ୍ ଅଛି, ଯା ଘାସ ଖାଇବୁ ଯା, ଆଉ ମୁଁ ସନ୍ଧ୍ୟା ହେଲେ ଫେରିବି। ଏକଥା କହି ସେ ସେଠାରୁ ଚାଲିଗଲା ଆଉ ପୁଣି ସନ୍ଧ୍ୟା ବେଳକୁ ତା ପାଖକୁ ଫେରି ଆସିଲା। ଫେରି ଆସି କହିଲା, ଏ ହରିଣ ଛୁଆ, ଏବେ ମୁଁ ତତେ ଖାଇବି। ଏକଥା ଶୁଣି ହରିଣ ଛୁଆଟି କହିଲା, ଆରେ ବାଘ ମାମୁଁ, ଖାଇବ ମୋତେ, ଏତେ ବ୍ୟସ୍ତ କ'ଣ ପାଇଁ? ମୁଁ ସାରାଦିନ ଅଳ୍ପ ଘାସ ଖାଇଛି, ଆଉ ସେଇ ଘାସରେ କେତେ ମୋ ଦେହରେ ମାଂସ ହେଇଥିବ କହିଲ? ଏକଥା ଶୁଣି ବାଘ କହିଲା, ହଁ, ତା ତ ମୁଁ ଦେଖୁଛି, ହେଲେ ସାରାଦିନ ଛାଡ଼ିଗଲି, ତୁ କଣ ଏତେ କମ୍ ଘାସ ଖାଇଛୁ? ହରିଣ ଛୁଆଟି କହିଲା, ମାମୁଁ, ଅଧିକ ଖାଇଲେ ମୋର ବଦ ହଜମି ହେଇଯିବ ଯେ, ତେଣୁ ତମେ ଗୋଟେ କାମ କର, ତମେ କାଲି ଏଠାକୁ ଆସ। ମୁଁ ଏଠାକୁ ଆସି ସବୁତକ ଘାସ ଖାଇଦେବି, ଆଉ ଘାସକୁ ମୁଁ ମୋର ମାଂସ କରି ରଖିବି, ଆଉ ତମେ ଆସିଲେ ମୋତେ ଖାଇବ। ହଁ, ଏବେ ମୁଁ ଯାଉଛି, କିନ୍ତୁ କାଲି ମୁଁ ତତେ ଖାଇବି। ହରିଣ ଛୁଆଟି କହିଲା, ହଁ ବାଘ ମାମୁଁ, କାଲି ମୋତେ ଖାଇବ, ଯେତେ ଇଚ୍ଛା ସେତେ ଖାଇବ। ତା ପରଦିନ ସକାଳ ସେଠାକୁ ଆସି ଦେଖିଲା ହରିଣ ଛୁଆଟି କମ୍ ପରିମାଣରେ ଘାସ ଖାଇଛି। ଆଉ ସେ ହରିଣ ଛୁଆକୁ ପଚାରିଲା, ହେ ହରିଣ ଛୁଆ, ଆରେ ତୁ ମୋ ସହିତ କଣ ଚାଲାକି କରୁଛୁ? ଏତେ ଘାସ ଅଛି, ତୁ ଖାଇନୁ କଣ ପାଇଁ? ହରିଣ ଛୁଆଟି କହିଲା, ନାଇଁ ନାଇଁ ବାଘ ମାମୁଁ, ମୁଁ ପୁଣି ତମ ସହିତ ଚାଲାକି କରିବି? ହେ ଭଗବାନ, ଏମିତି ଅସମ୍ଭବ। ମୁଁ ପରା ମୋ ପ୍ରାଣପଣେ ଚେଷ୍ଟା କରିଛି ସବୁଯାକ ଘାସ ଖାଇବା ପାଇଁ, ହେଲେ ତମେ କହିଲ ଗୋଟିଏ ଦିନ ଭିତରେ କ'ଣ ସବୁ ଘାସ ଖାଇହେବ? ତେଣୁ ତମେ ଗୋଟେ କାମ କର, ତମେ ମୋତେ 5 ଦିନ ସମୟ ଦିଅ, ମୁଁ ସବୁ ଘାସ ଖାଇଦେବି, ଆଉ ସେହି ସମୟରେ ତମେ ଛୋଟ ମୋଟ ଶିକାର କରି ଖାଅ। ମୁଁ ମୋର ଶରୀର ବଡ଼ କଲା ପରେ ତମେ ମୋତେ 10 ଦିନ ମନ ଭରି ଖାଇବ। 5 ଦିନ ବିତିଲା। ହରିଣ ସେଠାରୁ ସବୁ ଘାସ ଖାଇଦେଲା, ଆଉ ଗଛ ପଛପଟେ କିଛି ଘାସ ରଖିଥିଲା। ସେଟାକୁ ବାଘ ଆସି କହିଲା, ହେ ହରିଣ ଛୁଆ, ଆଜି ମୁଁ ତତେ ଖାଇବି। ମୁଁ ତତେ ଖାଇବି ବୋଲି 5 ଦିନ ହେଲା କିଛି ଖାଇନି, ଆଜି ତୋର ନିସ୍ତାର ନାହିଁ। ଓହୋ ବାଘ ମାମୁଁ, ତମେ ଏଠାରେ ବସ, ଆଉ କିଛି ଘାସ ଅଛି, ତାକୁ ମୁଁ ଖାଇସାରିଲେ ତମେ ମୋତେ ଖାଇବ। ବାଘ କହିଲା, ନାଇଁ ନାଇଁ, ଆଉ ମୁଁ ତୋର କୌଣସି କଥା ଶୁଣିବି ନାହିଁ। ହରିଣ ଛୁଆଟି କହିଲା, ଓହୋ ମାମୁଁ, ଏତେ ଦିନ ଅପେକ୍ଷା କଲ, ଆଉ କ'ଣ କିଛି ସମୟ ତମେ ଅପେକ୍ଷା କରିପାରିବନି? ଏକଥା ଶୁଣି ବାଘ କହିଲା, ହଉ ଯା, ତୁ ଘାସ ଖାଇବୁ ଯା, ମୁଁ ଏଇଠି ବସି ରହିବି, ଆଉ ଜଙ୍ଗଲକୁ ଯିବିନି। ତୁ ଖାଇସାରିଲେ ଆଜି ମୁଁ ତତେ ଖାଇବି। ହରିଣ ଛୁଆଟି ଘାସ ଖାଇବାକୁ ଚାଲିଗଲା। ବାଘ ହାଲିଆ ହୋଇ ସେଠାରେ ପଡ଼ି ରହିଲା। ହରିଣ ଛୁଆଟି ଯେମିତି ଦେଖିଲା ବାଘଟି ପଡ଼ି ରହିଛି, ସେ ଦୌଡ଼ି ଯାଇ ଗଛ ଉପରକୁ ଚଢ଼ିଗଲା ଆଉ କହିଲା, ବାଘ ମାମୁଁ, ମୁଁ ଯେତିକି ଘାସ ଖାଇଛି, ମାସ ଯାକ ମୋତେ ଆଉ ଘାସ ଖୋଜି ଖାଇବାକୁ ପଡ଼ିବ ନାହିଁ, ତେଣୁ ମୁଁ ଏଠାରେ ବସି ରହିବି। ଏକଥା ଶୁଣି ବାଘ ତା ମୁହଁକୁ ବଲ ବଲ ହୋଇ ଚାହିଁ ରହିଲା, ଆଉ 5 ଦିନ କିଛି ନ ଖାଇବା କାରଣରୁ ସେ ଗଛ ଉପରକୁ ଚଢ଼ି ପାରିଲା ନାହିଁ। ତଥାପି ସେ ଗୋଟେ ଦିନ ସେଠାରେ ଅପେକ୍ଷା କଲା। ସେଠାରେ
ଗୋଟେ ଦିନ କିଛି ନ ଖାଇ ନ ପିଇ ଅପେକ୍ଷା କରିବା ହେତୁ ସିଏ ଦୁର୍ବଳିଆ ହୋଇଗଲା। ତେଣୁ ସେ ସେଠାରୁ ଚାଲିଗଲା। ହରିଣ ଛୁଆଟି ବାଘ ଯାଉଥିବାର ଦେଖି ଗଛରୁ ଓହ୍ଲାଇ ଖୁସି ମନରେ ସେଠାରୁ ଚାଲିଗଲା।